କ'ଣ ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଶାରେ ଗୋଟେ ଏମିତି ଶାଢ଼ୀ ଶିଳ୍ପ ଅଛି, ଯାହାକି ବୌଦ୍ଧମାନଙ୍କ ଠାରୁ ନେଇକି ଏ ଯାଏଁ ବଞ୍ଚି ରହିଛି। ଆଉ ଏହାକୁ ବଞ୍ଚେଇ ରଖିଛନ୍ତି ମହାଐତିହ୍ୟ କ୍ଷେତ୍ର କଟକର ବାଙ୍କି ଅଞ୍ଚଳ ରଗଡ଼ିର ସରାକମାନେ। ଇତିହାସ କହେ, ସରାକମାନେ ହେଉଛନ୍ତି ବୌଦ୍ଧ। ସେମାନେ ଆସିବା ସମୟଠାରୁ, ବୌଦ୍ଧ ସମୟଠାରୁ ବର୍ତ୍ତମାନ ଯାଏଁ ଏହି କଳା ତାଙ୍କ ବଞ୍ଚେଇ ରଖିଛନ୍ତି। ସରାକମାନେ କେବଳ ଆଉ କେବଳ ଏଇ ଶାଢ଼ୀ ବୁଣନ୍ତିନି। ଏଇ ଶାଢ଼ୀକୁ ସରାକ ଶାଢ଼ୀ, ସରାକ ଫେଟା। ବାଙ୍କିର ଏଇ ସରାକମାନେ କେବଳ ଶାଢ଼ୀ ବୁଣନ୍ତିନି, ବୁଣନ୍ତି କଟକର ଇତିହାସ, ବୁଣନ୍ତି କଟକର ଐତିହ୍ୟ, ବୁଣନ୍ତି ଓଡ଼ିଶାର କାରୁକଳାର ସେ ଅମର ଅକ୍ଷରକୁ। ଏମାନେ କେବଳ ଶାଢ଼ୀର ସେଇ ପ୍ରତ୍ୟେକ ଭାଙ୍ଗରେ ଭାଙ୍ଗି ଦିଅନ୍ତି ଓଡ଼ିଶାର ପ୍ରତ୍ୟେକ ଅକୁହା କାହାଣୀକୁ। ସମୟକ୍ରମେ ଆଜି ମଣିଷ ଆଜି ଆଧୁନିକତାର ଦ୍ୱାରରେ ପହଞ୍ଚିଛି, ହେଲେ ଆଜି ବି ସରାକ ବଞ୍ଚେଇ ରଖିଛି ନିଜର ଏଇ ଶିଳ୍ପକୁ, ବଞ୍ଚେଇ ରଖିଛି ଓଡ଼ିଶାର ଏଇ ଅମର ଐତିହ୍ୟକୁ, ବଞ୍ଚେଇ ରଖିଛି ଆମ ସରାକ ସୂତା ଶାଢ଼ୀକୁ। ଆସିବ, ବବିନ ହେବ। ବବିନ ହେବା ପରେ ଡ୍ରମ୍ ହେବ। ଡ୍ରମ୍ ହେବା ପରେ ତନ୍ତ ଗୁଡ଼ିଆ ହେବ। ତନ୍ତ ଗୁଡ଼ିଆ ପରେ ତନ୍ତକୁ ଆସିବ, ବ ପାଣିଆ ହେବ। କ'ଣ ଦୁଇ ଜଣ ଲୋକ ବସି ବ ଗୁନ୍ଥିବେ, ପାନିଆ ଗୁନ୍ଥିବେ। 3 ଦିନ 4 ଦିନ ସମୟ ଲାଗିବ ତାକୁ। ତାପରେ ତନ୍ତ ଲାଗିବ। ସାଙ୍ଗେ ସାଙ୍ଗେ କିଛି ହେଇପାରିବନି। ସୂତା ଆସିକିରି, ସୂତା ଆସି କାମ ହେବ ମାନେ ମାସେ ଲାଗିବ। ସରକାର ଏଇ ପ୍ରତିଦାନ ତାକୁ ମିଳିଛି କ'ଣ? ନା ମିଳିଛି ସରକାରୀ ପ୍ରୋତ୍ସାହନ, ନା ମିଳିଛି କିଛି ସରକାରୀ ଅନୁଦାନ। ବରଂ ସମୟକ୍ରମେ ସେ ବାସ୍ ସହିଛି ପଛରେ। ଆଧୁନିକତାର ଦ୍ୱାହି ଦେଇ ଆଗକୁ ବଢ଼ୁଥିବା ଆମେ ମଣିଷମାନେ କେବେ ପଛକୁ ଚାହିଁ ଦେଖିନୁ ସେ ପିନ୍ଧିଥିବା ଆମ ସେ ସୌନ୍ଦର୍ଯ୍ୟ ବଢ଼ଉଥିବା ସେ ଶାଢ଼ୀର ବନାଇଥିବା ସେ କାରିଗରର ହାତର ମୂଲ୍ୟକୁ। ବା ବିନା କେଉଁ ପ୍ରତିଦାନର ଇଚ୍ଛାରେ ସରାକ ଆଜି ବି ବୁଣି ଚାଲିଛି ଶାଢ଼ୀ ଗୁଡ଼ିକୁ। ସରାକ ଆଜି ବି ବନେଇ ଚାଲିଛି ସେଇ ଫେଟା ଗୁଡ଼ିକୁ। ସରାକ ଆଜି ବି ବନେଇ ଚାଲିଛି ସେଇ ମାଣିଆ ବନ୍ଧି ଗୁଡ଼ିକୁ। ସରାକ ମନର ବାସ୍ ଏତିକି ହିଁ ଦୁଃଖ, ସମସ୍ତେ ସିନା ତା ଶାଢ଼ୀ ପିନ୍ଧି ସୌନ୍ଦର୍ଯ୍ୟକୁ ବୃଦ୍ଧି କରିଦେଲେ, ହେଲେ ତା ହାତର ସୌନ୍ଦର୍ଯ୍ୟକୁ ବୃଦ୍ଧିକୁ ବୁଝିଲା କିଏ? ତାର ସେ ଅବଦାନକୁ ବୁଝିଲା କିଏ? ପ୍ରକାରର ଶାଢ଼ୀ ଅଛି, ସେ ବିଷୟରେ ଜାଣିଛନ୍ତି? ଜାଣିବା ପାଇଁ ଆମକୁ ଫଲୋ କରନ୍ତୁ।